ମ୍ୟାଡାମ ନମସ୍କାର। ହଁ ନମସ୍କାର ମ୍ୟାଡାମ, ସେ ସୌମ୍ୟ ବାବୁ କଣ ଫୋନ କରିଲେ କହିଲେ ଆମେ 10% କାଟିଛୁ ବୋଲି। ସେ କଣ ଦେଇଦେଲାଣି ନା କଣ? ନାଇଁ ଦେଇନାହାନ୍ତି, କହୁଥିଲେ କହିଲେ 10% ମ୍ୟାଡାମ କହିଲେ। ମୁଁ କହିଲି ମ୍ୟାଡାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେବି ମ୍ୟାଡାମ। ନାଇଁ ମୁଁ ସେ କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି, କଣ କରିବା ସମସ୍ତେ ତ ସେଇ। ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା, ଗୋଟେ 7.5 ଲକ୍ଷ ଟଙ୍କା କାମ। ଲୋକ କହିଲେ କଣ ନା, ବାକି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ କିଛି ପାଇବିନି। ମ୍ୟାଡାମ ନମସ୍କାର। ହଁ ନମସ୍କାର ମ୍ୟାଡାମ, ସେ ସୌମ୍ୟ ବାବୁ କଣ ଫୋନ କରିଲେ କହିଲେ ଆମେ 10% କାଟିଛୁ ବୋଲି। ସେ କଣ ଦେଇଦେଲାଣି ନା କଣ? ନାଇଁ ଦେଇନାହାନ୍ତି, କହୁଥିଲେ କହିଲେ 10% ମ୍ୟାଡାମ କହିଲେ। ମୁଁ କହିଲି ମ୍ୟାଡାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେବି ମ୍ୟାଡାମ। ନାଇଁ ମୁଁ ସେ କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି, କଣ କରିବା ସମସ୍ତେ ତ ସେଇ। ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା, ଗୋଟେ 7.5 ଲକ୍ଷ ଟଙ୍କା କାମ। ଲୋକ କହିଲେ କଣ ନା, ବାକି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ କିଛି ପାଇବିନି। ମ୍ୟାଡାମ ନମସ୍କାର। ହଁ ନମସ୍କାର ମ୍ୟାଡାମ, ସେ ସୌମ୍ୟ ବାବୁ କଣ ଫୋନ କରିଲେ କହିଲେ ଆମେ 10% କାଟିଛୁ ବୋଲି। ସେ କଣ ଦେଇଦେଲାଣି ନା କଣ? ନାଇଁ ଦେଇନାହାନ୍ତି, କହୁଥିଲେ କହିଲେ 10% ମ୍ୟାଡାମ କହିଲେ। ମୁଁ କହିଲି ମ୍ୟାଡାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେବି ମ୍ୟାଡାମ। ନାଇଁ ମୁଁ ସେ କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି, କଣ କରିବା ସମସ୍ତେ ତ ସେଇ। ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା, ଗୋଟେ 7.5 ଲକ୍ଷ ଟଙ୍କା କାମ। ଲୋକ କହିଲେ କଣ ନା, ବାକି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ କିଛି ପାଇବିନି। ମ୍ୟାଡାମ ନମସ୍କାର। ହଁ ନମସ୍କାର ମ୍ୟାଡାମ, ସେ ସୌମ୍ୟ ବାବୁ କଣ ଫୋନ କରିଲେ କହିଲେ ଆମେ 10% କାଟିଛୁ ବୋଲି। ସେ କଣ ଦେଇଦେଲାଣି ନା କଣ? ନାଇଁ ଦେଇନାହାନ୍ତି, କହୁଥିଲେ କହିଲେ 10% ମ୍ୟାଡାମ କହିଲେ। ମୁଁ କହିଲି ମ୍ୟାଡାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେବି ମ୍ୟାଡାମ। ନାଇଁ ମୁଁ ସେ କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି, କଣ କରିବା ସମସ୍ତେ ତ ସେଇ। ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା, ଗୋଟେ 7.5 ଲକ୍ଷ ଟଙ୍କା କାମ। ଲୋକ କହିଲେ କଣ ନା, ବାକି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ କିଛି ପାଇବିନି।